ଆପଣମାନେ ଦେଖିପାରୁଥିବେ ଏତେ ବଡ଼ ପଥରଟାକୁ କିଭଳିଆ ଶାବଳ ଦ୍ୱାରା ଟିକେ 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 କରିକି ନେଇକି ଯାଉଛନ୍ତି। ଆଉ ସେଠି ମେସିନ୍ ପାଖକୁ ପହଞ୍ଚିଲେ ତେଣିକି ମୋ କାମ ମୁଁ ସେଠି କ'ଣ କେତେ କଟିଂ କରିବି କିଛି ନାହିଁ, ମୁଁ ମାପିକି ମୁଁ ମୋର ହିସାବରେ ମୁଁ କଟିଂ ଚଲେଇବି। ଆସନ୍ତୁ ମେସିନ୍ ପାଖକୁ ପହଞ୍ଚିଲା ପରେ ଆମେ ଆଉ ବାକି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି ବ୍ଲକ୍ ମେସିନ୍ ପାଖକୁ ପଳେଇ ଆସିଲାଣି। ତ ବର୍ତ୍ତମାନ ମୁଁ ରିମୋଟ୍ ନେଇକି ଯାଉଛି ମେସିନ୍ ସାଇଜ୍ ନେବା ପାଇଁ। ମେସିନ୍କୁ ବ୍ଲକ୍ ସାଙ୍ଗରେ ମିଳେଇବି। ମୁଁ ବର୍ତ୍ତମାନ 2 ନମ୍ବର ବ୍ଲକ୍ରେ ମିଳେଇବି। ଆଉ ଏ ବ୍ଲକ୍ ଅଛି 3 ଫୁଟ 42 ଇଞ୍ଚ ଅଛି। 42 ଇଞ୍ଚ ହେଲେ ମୋତେ 39 ଇଞ୍ଚ କଟିଂ କରିବାକୁ ପଡ଼ିବ। ତ ଇଏ ହେଉଛି 14 ବ୍ଲେଡ୍। 14 ବ୍ଲେଡ୍ର ବ୍ଲେଡ୍ ଟୁ ବ୍ଲେଡ୍ ଡିଷ୍ଟାନ୍ସ ଅଛି 75 80 ଅଛି। ତ ମୁଁ 2 ନମ୍ବରରେ ମିଳଉଛି। ବର୍ତ୍ତମାନ 2 ନମ୍ବରରେ ମିଳେଇଲେ ମୋତେ ଜଣାପଡ଼ିଯିବ କ'ଣ ନା ବ୍ଲକ୍ର ମାପ କେତେ, ତଳକୁ କେତେ ଗ୍ୟାପ୍ ରହୁଛି, ଉପରେ ଯେତିକି ଗ୍ୟାପ୍ ଅଛି ମୋତେ ସେତିକି କାଉଣ୍ଟିଂ ଭରିବାର ଅଛି ମେସିନ୍ରେ। ତ ମୁଁ ମେସିନ୍ କରିଦେଲେ ମୋର ମେସିନ୍ ପୁରା ଯେତେବେଳେ ବ୍ଲକ୍ ଭିତରେ ପଶିଯିବ ତ ମୋତେ ଜଣାପଡ଼ିଯିବ କ'ଣ ନା କେତେ କ'ଣ କଟୁଛି କ'ଣ ନାହିଁ, ମୋ ମାପର ବ୍ଲକ୍ କଟିଯିବ। ତ ମୁଁ ଏବେ ମିଳଉଛି, ମିଳେଇ ସାରିଲା ପରେ ଦେଖିବା ଯାଇକି କେମିତି କ'ଣ ସେଟିଂ ମେସିନ୍ ପ୍ୟାନାଲ୍ ବୋର୍ଡ଼ରେ କରୁଛି। ଆଉ ଦେଖନ୍ତୁ ମୁଁ ମିଳେଇ ସାରିଲିଣି, ବ୍ଲକ୍ ବ୍ଲେଡ୍ ସାଙ୍ଗରେ ମିଳେଇ ସାରିଲିଣି। ମୋତେ ଏଠି ଯାହା କରିବାର ଅଛି ମୁଁ ସେୟା କରିସାରିଲିଣି। ବର୍ତ୍ତମାନ ଯିବା କାଉଣ୍ଟିଂ ଭରିବା ପ୍ୟାନାଲ୍ ବୋର୍ଡ଼ରେ କ'ଣ କେମିତି କାଉଣ୍ଟିଂ ଭରୁଛୁ ଆସ ଦେଖିବା। ବର୍ତ୍ତମାନ ତାର ଗୁଡ଼ାକୁ ମୁଁ ରିମୋଟ୍ର ତାରଟାକୁ ଗୋଡ଼େଇ ଦେଇକି ରଖିଦେବା, ଦାୟିତ୍ୱର ସହିତ ରଖିଦେବା, ନହେଲେ ଅବାଗିଆ ଦେଖାଯିବ, ପଡ଼ିବ ଇଆଡ଼େ ସିଆଡ଼େ ଭଲ ଲାଗିବନି। ଆସନ୍ତୁ ଦେଖିବା କ'ଣ କେମିତି ମୁଁ ମେଳଉଛି ପ୍ୟାନାଲ୍ ବୋର୍ଡ଼ରେ। ଇଏ ଦେଖନ୍ତୁ ପ୍ୟାନାଲ୍ ବୋର୍ଡ଼ ଏମିତି କିଛି ଅଛି। ତ ଏଟାକୁ ପ୍ରଥମେ ହୋମ୍ ବଟନ୍ ମାରିକି ମୁଁ ଟୋଟାଲି 0 କରିଦେବି, କାହିଁକିନା ପୁରୁଣା ବ୍ଲକ୍ର ସେଟିଂ ସବୁ ଏଇଟା ରହିଗଲା। ତ ଏଇଟା ନୂଆ ବ୍ଲକ୍ ଯେହେତୁ ମୁଁ ନୂଆ ବ୍ଲକ୍ର ସେଟିଂ କରିବି। ବର୍ତ୍ତମାନ ଦେଖନ୍ତୁ ରିଷ୍ଟାର୍ଟ ମାରିଦେଲି, ରିଷ୍ଟାର୍ଟ ମାରିଦେଲି, କ୍ଲିୟର ହେଇଗଲା ସବୁ। କ୍ଲିୟର ମାରିଲା ପରେ ମେନୁକୁ ମୁଁ ଗଲି, ମେନୁକୁ ଯାଇକି ପରମାନେଣ୍ଟ ସେଟଅପ୍କୁ ଯିବି। ବର୍ତ୍ତମାନ ପରମାନେଣ୍ଟ ସେଟଅପ୍କୁ ଯାଇକି ମୁଁ ଦେଖିବି କେତେ ବ୍ଲକ୍ ମୁଁ କେତେ ଏଠି ମୁଁ ଭରିବି। ମୋତେ 115 ଭରିବାର ଅଛି। 115 ମୁଁ ଭରିଦେଲି। ବର୍ତ୍ତମାନ ଏଟାକୁ ରିଷ୍ଟାର୍ଟ ମାରିକି 0 କରିବାର ଅଛି, 0 ମାରିଦେଲି। ତ ଏଠି ପୁଣି 5000 ମୁଁ ଭରିଦେଲି। तो एटा को मेनू मारिकी मु प्रथमे काउंटर। तो मेरे प्यारे भाइयों अभी मशीन रेडी हो गया चालू होने के लिए। देखी पार्थे मु प्रथमे पानी वाटर पंप स्टार्ट कली, तापर मेन मोटर स्टार्ट करी। मेन मोटर फास्ट मिनी मोटर, मेन मोटर मिनी मोटर 2 पर एटार किसी आवश्यक दरकार नहीं। तो थ्री कौन घूर से छाड़देले सी जो ब्लॉक कतिकी टच हम पछ मोटर तो से सी मत मागिब जे मेन मोटर 2 को स्टार्ट कर। तो ये मत गोटे मोटर चालू करार अच्छी। देखो कई भाव में मुझे स्टार्ट करुच्ची मशीन। एवं मशीन मोर चलिया गले देखो। All right.